ସାରା ଓଡ଼ିଶାରେ ବିଭିନ୍ନ ବାଳିକା ମହାବିଦ୍ୟାଳୟରେ ଛାତ୍ରୀ ସଂଖ୍ୟା କମୁଥିବାରୁ 2003 ମସିହାରେ କେନ୍ଦ୍ର ସରକାର ମ୍ୟୁଚୁଆଲ ଗ୍ରାଣ୍ଟରେ ଶିକ୍ଷୟିତ୍ରୀମାନଙ୍କୁ ନିଯୁକ୍ତି କରିଥିଲେ। 2013 ମସିହା ପର୍ଯ୍ୟନ୍ତ ଏମାନେ ସଠିକ ଭାବରେ କାମ କରୁଥିଲେ, ଯାହାଫଳରେ ଛାତ୍ରୀ ସଂଖ୍ୟା ବୃଦ୍ଧି ପାଇଥିଲା। ହଠାତ୍ 2013 ମସିହାରେ ଇଜିଏସ୍ ଓ ନନ୍ ଫର୍ମାଲ ଭଳି ଏମସିଏସ୍ ସ୍କିମ୍କୁ ବନ୍ଦ କରି 6000 ଶିକ୍ଷୟିତ୍ରୀଙ୍କୁ ଛଟେଇ କରିଦିଆଯାଇଛି। ତେଣୁ ଉକ୍ତ ଛଟେଇକୁ ପ୍ରତିବାଦ କରି ଏବଂ ଏମାନଙ୍କୁ ଅନ୍ୟ ଜାଗାରେ ଥଇଥାନ ପାଇଁ ଦାବି କରି ହଜାର ହଜାର ଶିକ୍ଷୟିତ୍ରୀ ବିଧାନସଭା ଆଗରେ ଧାରଣା ଦେଇଛନ୍ତି। ଉକ୍ତ ଧାରଣା ସଭାରେ ମହାସଂଘର ସଭାପତି ରାଧାରମଣ ଷଡ଼ଙ୍ଗୀ, ସମ୍ପାଦିକା ସରସ୍ୱତୀ ବାରିକ, ବାସନ୍ତୀ ପ୍ରଧାନ ଓ ସଞ୍ଜୁଲତା ବଳିୟାର ସିଂ ପ୍ରମୁଖ ବକ୍ତବ୍ୟ ରଖିବା ସହ ନେତୃତ୍ୱ ନେଇଥିଲେ। ଶେଷରେ ବିଭାଗୀୟ ମନ୍ତ୍ରୀଙ୍କୁ ଦାବିପତ୍ର ଦେଇ ଆଲୋଚନା କରାଯାଇଥିଲା। ଧାରଣା ପୂର୍ବରୁ ସହସ୍ରାଧିକ ଏମସିଏସ୍ ସଂଯୋଜିକାମାନେ ଏକ ଶୋଭାଯାତ୍ରାରେ ମାଷ୍ଟରକ୍ୟାଣ୍ଟିନ ଛକରୁ ବିଧାନସଭା ପର୍ଯ୍ୟନ୍ତ ଆସିଥିଲେ। ନବରଙ୍ଗପୁରରୁ ମିହିରଙ୍କ ରିପୋର୍ଟ, କଳିଙ୍ଗ ନାଇନ୍। ଗତ 22 ବର୍ଷ ଧରି ବ୍ରହ୍ମପୁର ସହରର ଜନଗହଳି ଅଞ୍ଚଳରେ ଗଞ୍ଜେଇ ବିକ୍ରି କରୁଥିବା ଜଳନ୍ଧର ସାହୁ ନାମକ ବ୍ୟକ୍ତିଙ୍କୁ ବଡ଼ବଜାର ଥାନା ପୁଲିସ ଗିରଫ କରିଛି। ତାଙ୍କଠାରୁ 13 କେଜି 500 ଗ୍ରାମ ଗଞ୍ଜେଇ ଜବତ କରାଯାଇଛି। ସୂଚନା ଅନୁସାରେ ବଡ଼ବଜାର ଥାନା ଅନ୍ତର୍ଗତ ଷଣ୍ଡମହାନ୍ତି ସାହି ନିକଟରେ ଥିବା ଏକ ଘରେ ସେହି ଅଞ୍ଚଳର ଜଳନ୍ଧର ସାହୁ ନାମକ ଜଣେ ବ୍ୟକ୍ତି ଦୀର୍ଘ 22 ବର୍ଷ ଧରି ଗଞ୍ଜେଇ ବ୍ୟବସାୟ କରି ଆସୁଥିଲେ। ଏନେଇ ଉକ୍ତ ଅଞ୍ଚଳର ଲୋକେ ଜାଣିଥିଲେ ସୁଦ୍ଧା ପୁଲିସକୁ ଖବର ଦେଉନଥିଲେ। ତେବେ କିଛି ଦିନ ତଳେ ବଡ଼ବଜାର ଥାନା ଅଧିକାରୀ ପ୍ରଶାନ୍ତ ଭୂପତିଙ୍କ ନିକଟକୁ ଏହି ଖବର ଆସିଥିଲା। ସେ ତୁରନ୍ତ ପୂରା ଘଟଣାର ତଦନ୍ତ କରିଥିଲେ। ଗଞ୍ଜେଇ ଥିବା ସମୟରେ ଚଢ଼ାଉ କରିବା ପାଇଁ ମନସ୍ଥ କରିଥିଲେ। ବୋଲବମ୍ ଯାତ୍ରା ପାଇଁ ଶିବ ଭକ୍ତମାନେ ପ୍ରସ୍ତୁତ ହେଉଥିବା ବେଳେ ସେମାନଙ୍କର ଆବଶ୍ୟକତା ଥିବା ଦର୍ଶାଇ ଗଞ୍ଜେଇ ବ୍ୟବସାୟୀ ଜଳନ୍ଧର ସାହୁ 15 କେଜି ଗଞ୍ଜେଇ ଷ୍ଟକ୍ ରଖିଥିଲେ। ଗତ କିଛି ଦିନ ହେଲା ବ୍ୟବସାୟ ଜୋର ଧରିଥିବା ଖବର ପୁଲିସ ନିକଟରେ ପହଞ୍ଚିଥିବା ବେଳେ ଗୁରୁବାର ଦିନ ଷଣ୍ଢ ମହାନ୍ତି ସାହିରେ ଚଢ଼ାଉ ହୋଇଥିଲା। ଜଳନ୍ଧରଙ୍କ ଘରୁ ପୁଲିସ 3ଟି ବ୍ୟାଗରେ ଥିବା ପ୍ରାୟ 13 କେଜି 500 ଗ୍ରାମ ଗଞ୍ଜେଇ ଜବତ କରିବା ସହ ତାଙ୍କୁ ଗିରଫ କରିଛି। ତେବେ ମୁଖ୍ୟ କଥା ହେଲା, ଦୀର୍ଘ 22 ବର୍ଷ ଧରି ଏକ ଜନଗହଳିପୂର୍ଣ୍ଣ ସାହି ମଧ୍ୟରେ ଜଣେ ବ୍ୟକ୍ତି ଗଞ୍ଜେଇ ବ୍ୟବସାୟ ଅତି ସୁରୁଖୁରୁରେ କରୁଥିବା ବେଳେ ପୂର୍ବରୁ କିପରି ପୁଲିସ ନଜରରେ ତାହା ପଡୁନଥିଲା? ବଡ଼ବଜାର ଥାନା ପୁଲିସ ବିଳମ୍ବରେ ହେଉ ପଛେ ଏକ ଗଞ୍ଜେଇ ବ୍ୟବସାୟୀଙ୍କୁ ଗିରଫ କରିବାରେ ସଫଳ ହୋଇଛନ୍ତି। ତେବେ ମୁଖ୍ୟ କଥା ହେଲା, ବଡ଼ବଜାର ଅଞ୍ଚଳର ଅନେକ ସ୍ଥାନରେ କେବଳ ଗଞ୍ଜେଇ ନୁହେଁ, ବ୍ରାଉନ ସୁଗାର ଓ ନକଲି ବିଦେଶ ମଦ ଆଦିର ବ୍ୟବସାୟ ବେଧଡ଼କ ଭାବେ ଚାଲିଥିବା ମଧ୍ୟ ଅଭିଯୋଗ ହୋଇଛି। ତୁରନ୍ତ ଉକ୍ତ ବ୍ୟବସାୟୀଙ୍କ ଉପରେ ପୁଲିସର ନଜର ପଡୁ ବୋଲି ସାଧାରଣରେ ଦାବି ହୋଇଛି। ବ୍ରହ୍ମପୁରରୁ ଉମାଶଙ୍କରଙ୍କ ରିପୋର୍ଟ, କଳିଙ୍ଗ ନାଇନ୍। ନବରଙ୍ଗପୁର ଜିଲ୍ଲାରେ ଦିନକୁ ଦିନ ବୃଦ୍ଧି ପାଉଛି ବେଆଇନ ଗୋଚାଲାଣ। ଏ ଦିଗରେ ସଠିକ ପଦକ୍ଷେପ ନେବା ପାଇଁ ପ୍ରଶାସନ ବିଫଳ ହୋଇଛି। ପ୍ରଶାସନର ଅବହେଳାକୁ ନାପସନ୍ଦ କରିଛନ୍ତି ବୁଦ୍ଧିଜୀବୀମାନେ। ଅନେକ ଦିନରୁ ବିଭିନ୍ନ ରାଷ୍ଟ୍ରବାଦୀ ଓ ହିନ୍ଦୁ ସଂଗଠନର ଲୋକମାନେ ଦାବି କରି ଆସୁଥିଲେ ମଧ୍ୟ ଗୋ ହତ୍ୟାକାରୀ, ଗୋ ଚାଲାଣକାରୀ ଓ ଅନ୍ୟାନ୍ୟ ଧର୍ମାନ୍ତରଣ କରୁଥିବା ଲୋକମାନଙ୍କ ବିରୋଧରେ ପ୍ରଶାସନ ତରଫରୁ କୌଣସି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନାହିଁ। ପ୍ରଶାସନର ଅବହେଳା ଉପରେ ଆପତ୍ତି ଉଠାଇଛନ୍ତି ହିନ୍ଦୁ ମହାସଂଘର ପ୍ରତିଷ୍ଠାତା ଜୟନ୍ତ କୁମାର ପାତ୍ର। ସେ ସିଧାସଳଖ ପ୍ରଶାସନକୁ ଦାୟୀ କରିଛନ୍ତି। ବେଆଇନ ଗୋହତ୍ୟା, ଗୋଚାଲାଣ ଓ ବେଆଇନ ଧର୍ମାନ୍ତରଣକୁ ନ ରୋକିଲେ ଆଗାମୀ ଦିନଗୁଡ଼ିକରେ ନବରଙ୍ଗପୁର ଜିଲ୍ଲାରେ ଏକ ବିରାଟ ସମସ୍ୟା ଦେଖାଯାଇପାରେ ବୋଲି ଆଶଙ୍କା କରିଛନ୍ତି। ଡାବୁଗାଁ ଗୁରୁବାର ସାପ୍ତାହିକ ହାଟରୁ ବିଶେଷ ଭାବରେ ଆନ୍ଧ୍ର ଓ ତେଲେଙ୍ଗାନାକୁ ଗୋଚାଲାଣ ହେଉଛି। ନିର୍ଦ୍ଦୟ ଭାବେ ପିଟି ପିଟି ଗାଈଗୋରୁମାନଙ୍କୁ ରାଜ ରାସ୍ତାରେ ନେଉଥିବା ଦୃଶ୍ୟ ଅତି ଦୁଃଖଦାୟକ। ତାର ଉପରୁ କିଛି ପଦକ୍ଷେପ ନେଉନାହାନ୍ତି, ଏମିତିକି ପୋଲିସ ପ୍ରଶାସନ ବି କିଛି ପଦକ୍ଷେପ ନେଉନାହିଁ। ତାର ଉପରେ ଆପଣ କ'ଣ କହିବାକୁ ଚାହୁଁଛନ୍ତି? ପ୍ରଶାସନର ଅବହେଳା କାରଣରୁ ନବରଙ୍ଗପୁରର ଏକ ବଡ଼ ସମସ୍ୟା ହେଉଛି ଗୋଚାଲାଣ ଓ ଗୋହତ୍ୟା। ଧର୍ମାନ୍ତରଣ ସହିତ ଗୋହତ୍ୟା ହିନ୍ଦୁମାନଙ୍କୁ ବଦନାମ କରିବା ପାଇଁ, ହିନ୍ଦୁ ଧର୍ମକୁ ଧ୍ୱଂସ କରିବା ପାଇଁ ଏକ ବ୍ୟାପକ ଷଡ଼ଯନ୍ତ୍ର ଅଟେ। ଏଠି ଆମର ପାଖରେ ଯାହା ସୂଚନା ଅଛି, କିଛି ବୈଦେଶିକ ଧର୍ମରେ ଅନୁପ୍ରାଣିତ ହେଇଥିବା ଲୋକ, ବିଧର୍ମୀମାନେ ଆଉ କିଛି ଏଇ ଅଞ୍ଚଳ ଅଧିବାସୀ ସାମିଲ ଅଛନ୍ତି। ଆଉ ପ୍ରଶାସନକୁ ସିଧାସଳଖ ମୁଁ ହିନ୍ଦୁ ମହାସଂଘ ତରଫରୁ ଚେତାବନୀ ଦେବା ପାଇଁ ଚାହୁଁଛି ଯେ ଆଗାମୀ ଦିନରେ ଯଦି ଧର୍ମାନ୍ତରଣକୁ ରୋକିବା ଦିଗରେ, ଗୋ ଚାଲାଣକୁ ରୋକିବା ଦିଗରେ ଯଦି ପଦକ୍ଷେପ ନେବେ ନାହିଁ, ହିନ୍ଦୁ ସଜାଗ ଅଛି, ସଶକ୍ତ ଅଛି, ସଂଗଠିତ ଅଛି, ଆଗାମୀ ଦିନରେ ଆର ପ୍ରତିବାଦ ପାଇଁ ରାଜରାସ୍ତାରେ ହିନ୍ଦୁ ଓହ୍ଲାଇବ। ଗୋ ଚାଲାଣ ପାଇଁ ଟ୍ରକ୍ ମଧ୍ୟ ବ୍ୟବହାର କରାଯାଇଛି। ଅନ୍ୟାନ୍ୟ ଧର୍ମାନ୍ତରଣ ଓ ଗୋ ଚାଲାଣ ବନ୍ଦ କରିବା ପାଇଁ ସାଧାରଣରେ ଦାବି ହେଉଛି। ନବରଙ୍ଗପୁରରୁ ମିହିରଙ୍କ ରିପୋର୍ଟ, କଳିଙ୍ଗ ନାଇନ୍।